स्वराय स्वाहा दशमहाविद्याय स्वाहा चतुष्षष्टि योगिनीभ्य स्वाहा वृषभाय स्वाहा नमस्ते सर्पेभ्य चांदरिक्षेभ्य शुक्लानागेभ्य स्वाहा पद्मादिनागपत्नी नागपत्नी ବଲାଙ୍ଗୀର ଲୋକୋତ୍ସବ 2022-23 ଆମର ମାଟି ବଲାଙ୍ଗୀର ମାଟି ମହାନ ମାଟି ଜିନ୍ଦାବାଦ ଆମର ମାଟି ମହାନ ମାଟି ବଲାଙ୍ଗୀର ମାଟି ଜିନ୍ଦାବାଦ ମଞ୍ଚ ପୂଜା ହେଉଛି ଆମର ଲୋକୋତ୍ସବ ବଲାଙ୍ଗୀର ଲୋକୋତ୍ସବ 2023 ନା ଆଉ ମଞ୍ଚ ପୂଜା ମଧ୍ୟ ହେଇଗଲା ଏବଂ ପତାକା ଉତ୍ତୋଳନ ମଧ୍ୟ ହେଇଛି ପାଞ୍ଚ ଦିନ ଧରି ଚାଲିବା ଲୋକୋତ୍ସବ ପଲିଶ୍ରୀ ମେଳା ମଧ୍ୟ ତା ସାଙ୍ଗରେ ରହିବା ଏବଂ ହକି ୱାର୍ଲଡ କପ୍ର ଲାଇଭ୍ ଟେଲିକାଷ୍ଟ ମଧ୍ୟ ଏଥିରେ ଦେଖାଯିବ ଆଉ ବିଭିନ୍ନ ରାଜ୍ୟରୁ କଲଚରାଲ ଟ୍ରୁପ୍ସ ମାନେ ମଧ୍ୟ ଆସିଛନ୍ତି ଏବଂ ଆମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ଆରମ୍ଭ କରିକି ବ୍ଲକ ଆଉ ଜିଲ୍ଲା ସ୍ତରୀୟ ସବୁବିଭିନ୍ନ ଲେଭେଲ କମ୍ପିଟିସନ ହେଇକରିକି ମଧ୍ୟ ବିଭିନ୍ନ କଲଚରାଲ ଟ୍ରୁପ୍ସ ମାନେ ସିଲେକ୍ଟ ହୋଇକରି ଆସିଛନ୍ ପାଞ୍ଚ ଦିନ ବହୁତ ଚହଲ ରହିବା ଏଠି ଆଉ ଆମେ ଆଶା କରୁଛୁ ହଜାର ହଜାର ଲୋକମାନେ କୌଶଳ କଳା ମଣ୍ଡଳକୁ ଆସିକରିକି ସେମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକରିକି ଯିବେ ଏଥରକର ଆମେ ବଜେଟ୍ ବି ବହୁତ ବଢ଼ା ହେଇଛେ ଏବଂ ଲାଷ୍ଟ ଦିନରେ ଗୋଟେ ଷ୍ଟାର ନାଇଟ୍ ମଧ୍ୟ ପ୍ରଥମ ଥର ଲାଗି ବଲାଙ୍ଗୀରରେ ଆୟୋଜନ ମଧ୍ୟ କରାହେଉଛି ଲୋକମାନେ ବହୁତ ଉତ୍ସାହିତ ତାକୁ ନେଇକରିକି ଏବଂ ଗଣମାଧ୍ୟମ ଜରିଆରେ ମୁଁ ଲୋକମାନଙ୍କ ପାଖରେ ଆହୁରି ତାଙ୍କ ସେମାନଙ୍କୁ ଆମନ୍ତ୍ରଣ କରୁଛି ନିମନ୍ତ୍ରଣ କରୁଛି ଯେ ସେମାନେ ଆସିକରିକି ଲୋକୋତ୍ସବରେ ସାମିଲ ହେବେ ପଲିସି ମେଳାର ଏସ୍ଏଚ୍ଜି ମାଆମାନଙ୍କୁ ସେମାନେ ଆହୁରି ଉତ୍ସାହିତ କରିବେ ଏବଂ ଏହାକୁ ସଫଳ କରିବେ ରହ